ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବାକ୍ୟର ତିନୋଟି ଲକ୍ଷଣ ବିଷୟରେ। ଆମେ ଜାଣୁ ଯେ ଏକ ବା ଏକାଧିକ ଶବ୍ଦର ଶୃଙ୍ଖଳିତ ସମାହାରରେ ବାକ୍ୟଟିଏ ଗଠନ କରାଯାଇଥାଏ। କିନ୍ତୁ ବାକ୍ୟରେ ଯଦି ଏହି ତିନୋଟି ଲକ୍ଷଣ ନଥିବ, ତାହେଲେ ସେଇଟା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ ନାହିଁ କିମ୍ବା ବାକ୍ୟ ପଦବାଚ୍ୟ ହେବ ନାହିଁ। ତ ସେ ତିନୋଟି ଲକ୍ଷଣ କ'ଣ? ପ୍ରଥମଟି ହେଉଛି ଆକାଂକ୍ଷା, ଦ୍ୱିତୀୟଟି ହେଉଛି ଆସକ୍ତି ଏବଂ ତୃତୀୟଟି ହେଉଛି ଯୋଗ୍ୟତା। ଆକାଂକ୍ଷା କ'ଣ ନା ବାକ୍ୟରେ ରହିଥିବା ପଦଗୁଡ଼ିକ ଯଦି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ଆଉ କିଛି ପଦକୁ ଅପେକ୍ଷା ରଖିଥାନ୍ତି, ତାହେଲେ ତାକୁ କୁହାଯାଏ ଆକାଂକ୍ଷା। ଉଦାହରଣ ସ୍ୱରୂପ, ଆମେ ଯଦି କହିବା ପିଲାଟି ସ୍କୁଲକୁ, ଏତିକିରେ ଆମେ ରହିଯିବା, ତ ମନରେ ପ୍ରଶ୍ନ ଆସିବ ସାମ୍ନା ଲୋକର ଯେ ପିଲାଟି ସ୍କୁଲକୁ କ'ଣ? ପିଲାଟି ସ୍କୁଲକୁ ଯାଉଛି ନା ପିଲାଟି ସ୍କୁଲକୁ ଯାଇ ସେଠାରୁ ଫେରୁଛି ନା ପିଲାଟି ସ୍କୁଲକୁ ଯାଇ ପାଠ ପଢ଼ିଲା, କ'ଣ ହେବ? ତ ବାକ୍ୟର ଏଇ ଯେଉଁ ଦୁଇଟି ପଦ ଅଛି, ପିଲାଟି ସ୍କୁଲକୁ, ସେମାନେ ଅପେକ୍ଷା କରିଛନ୍ତି ଯେ ଆଉ କ'ଣ ପଦ ଯୋଗ ହେଲେ ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ। ହଁ, ଏବେ ଆମେ ଗୋଟେ ପଦ ଯୋଡ଼ିଦେବା, ଯାଉଛି। ପିଲାଟି ସ୍କୁଲକୁ ଯାଉଛି, ତାହେଲେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କଲା। ତ ଏଇଟାକୁ କୁହାଗଲା ଆକାଂକ୍ଷା। ଦ୍ୱିତୀୟ ଲକ୍ଷଣଟି କ'ଣ? ଆସକ୍ତି। ଆସକ୍ତିର ଅର୍ଥ ହେଉଛି ପଦ ବିନ୍ୟାସ। କେଉଁ ପଦ ପରେ କେଉଁ ପଦଟିକୁ ସଜେଇ ରଖିଲେ ତାହା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ହେବ ବା ଅର୍ଥ ପ୍ରକାଶ ପାଇବ, ସେଇଟା ହେଉଛି ଆସକ୍ତି। ଆମେ ଯଦି କହିବା ଆସିଲେ ଦବୁ ତୁ ସ୍କୁଲ ଖାଇବାକୁ ମୋତେ, ହଁ, କୌଣସି ଅର୍ଥ ଏଇଟା ପ୍ରକାଶ ପାଉନି। କାହିଁକି ନା ଏଇଟା ଗୋଟେ ସିକ୍ୱେନ୍ସରେ ସଜାଯାଇ ନାହିଁ। ଯେଉଁ ପଦ ପରେ ଯେଉଁ ପଦ ରହିବା କଥା ସେଇଟା ରହିନାହିଁ, ତେଣୁ ଏଇଟା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇଲା ନାହିଁ। ତେଣୁ ଏଇଟା ଗୋଟେ ବାକ୍ୟ ପଦବାଚ୍ୟ ନୁହେଁ। ଏଇଟାକୁ ଯଦି ଆମେ ସଜେଇକି ଲେଖିବା, ତୁ ସ୍କୁଲରୁ ଆସିଲେ ମୋତେ ଖାଇବାକୁ ଦବୁ, ତ ଏଇଟା ଗୋଟେ ଅର୍ଥ ପ୍ରକାଶ କଲା। ଏଇଟାକୁ କୁହାଗଲା ଆସକ୍ତି। ତୃତୀୟଟି ହେଉଛି ଯୋଗ୍ୟତା। ହେଲା, ବାକ୍ୟର ତୃତୀୟ ଲକ୍ଷଣ ହେଉଛି ଯୋଗ୍ୟତା। ଯୋଗ୍ୟତାର ଅର୍ଥ କ'ଣ ନା କ୍ୱାଲିଫିକେସନ୍, କରିପାରିବାର କ୍ଷମତା। ଏକ୍ଜାମ୍ପଲ୍ ହିସାବରେ ମୁଁ କହୁଛି, ଆମେ ଯଦି କହିବା ଘୋଡ଼ାଟି ଆକାଶରେ ଉଡ଼ୁଛି, ଘୋଡ଼ାର ଉଡ଼ିବାର କ୍ଷମତା ନାହିଁ, ଘୋଡ଼ାଟି ଉଡ଼ିବାର ଯୋଗ୍ୟ ନୁହଁ, ତେଣୁ ଏଇଟା ଗୋଟେ ବାକ୍ୟ ହେଲା ନାହିଁ। ଏଥିରେ କର୍ତ୍ତା ଆଉ କ୍ରିୟା ଥିଲେ ମଧ୍ୟ ଏବଂ ଠିକ୍ ସିକ୍ୱେନ୍ସରେ ସଜେଇକି ଲେଖାଯାଇଥିଲେ ମଧ୍ୟ ଏଇଟା କୌଣସି ଅର୍ଥ ପ୍ରକାଶ କରୁନାହିଁ। କାହିଁକି ନା ଘୋଡ଼ାର ଉଡ଼ିବାର ଯୋଗ୍ୟତା ନାହିଁ। ଆମେ ଯଦି ଏ ଜାଗାରେ କହିବା ଘୋଡ଼ାଟି ଦୌଡ଼ୁଛି, ତାହେଲେ ଏଇଟା ଗୋଟେ ବାକ୍ୟ ହେଇପାରିବ, କାହିଁକି ନା ଘୋଡ଼ାର ଦୌଡ଼ିବାର ଯୋଗ୍ୟତା ଅଛି। ଠିକ୍ ଅଛି। ତ ଆପଣଙ୍କୁ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ବର୍ତ୍ତମାନ ପଡ଼ିଗଲା ଗୋଟେ କ୍ୱେଶ୍ଚିନ୍ ଯେ ଘୋଡ଼ାଟି ଉଡ଼ୁଛି, ଏଇଟା କାହିଁକି ଗୋଟିଏ ବାକ୍ୟ ପଦବାଚ୍ୟ ନୁହଁ କିମ୍ବା ଏଥିରେ ବାକ୍ୟର କେଉଁ ଲକ୍ଷଣର ଅଭାବ ଅଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ବୁଝିଯିବେ ଯେ ଏଥିରେ ଯୋଗ୍ୟତାର ଅଭାବ ଅଛି। କିମ୍ବା କୌଣସି ବାକ୍ୟକୁ ଇଆଡ଼େ ସିଆଡ଼େ ଓଲଟେଇ ପାଲଟେଇ ଦିଆଯାଇଥିବ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ବୁଝିପାରିବେ ଯେ ଏଥିରେ ଆସକ୍ତିର ଅଭାବ ଅଛି। ଆପଣ ଯଦି ଥରେ ଏଇ କନସେପ୍ଟଟିକୁ ବୁଝିଗଲେ, ତାହେଲେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଠିକ୍ ଅଛି, ତାହେଲେ ଆଜି ରହୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।